ଭାଇ, ଗୋଟେ କଥା କହିବି ଡ୍ରାଇଭର ଲାଇନରେ, ବୁଝିଲେ କି ଭାଇ? ମନ ଦେଇ ଶୁଣନ୍ତୁ। ସବୁଠାରୁ ଗରିବ ହେଉଛି ଡ୍ରାଇଭର, କିନ୍ତୁ ମନରେ ଧନୀ ହେଉଛି ଡ୍ରାଇଭର। ଏତିକି ମନେ ରଖନ୍ତୁ। କେଉଁ ଡ୍ରାଇଭର ଭାଇ ଏମିତି ନାହିଁ ଯେ କାହାକୁ ଖାଲିରେ ପକାଇ ନିଜେ ଆଗକୁ ଚଢ଼ିଯିବେ। ସେଇଟା ହେଉଛି ଭୁଲ ଧାରଣା। ଆମର ଯେତେକ ଅଛନ୍ତି ଭାଇମାନେ, ସେସବୁ ଭୁଲ ଧାରଣାରେ ଅଛନ୍ତି। ଯଦି ଯିଏ ଡ୍ରାଇଭର ହେଇଥିବ, କାହାକୁ ସେ କେତେବେଳେ ପାଇଁ ଖାଲିରେ ପକାଇ ସେ ଆଗକୁ ବଢ଼ୁନଥିବ। ଏତିକି ମନେ ରଖନ୍ତୁ। ଡ୍ରାଇଭର ଭାଇ ଜିନ୍ଦାବାଦ, ଜୟ ଜଗନ୍ନାଥ। ସବୁବେଳେ ଆଗରେ ଡ୍ରାଇଭର ଭାଇ ଛାତି ଦେଖାଇ ଚାଲିଥାଏ। କ'ଣ ପାଇଁ? ସିଏ ଗୋଟେ ଡ୍ରାଇଭର ହେଇଥିବାରୁ, ଯେହେତୁ ତା ଉପରେ ସବୁଯାକ ଦାୟିତ୍ୱ। ଗୋଟେ ଗାଡ଼ି ସେ ଚଲାଉଛି, ଗାଡ଼ି ତ ଚଲାଉନି, 10 ଜଣଙ୍କ ଜୀବନ ନେଇକି ଚଲାଉଛି। କେଉଁ ଭାଇ 50 ଜଣଙ୍କୁ ନେଇକିରି ଗାଡ଼ି ଚଲାଉଛନ୍ତି, କେଉଁ ଭାଇ ହଜାରେ ଲୋକଙ୍କୁ ନେଇ ଚଲାଉଛନ୍ତି। ଏ ଟାଇପ୍ର ଭାଇ ଆମର ଅଛନ୍ତି ସବୁ। କିଏ ଟ୍ରେନ୍ ଚଲାଉଛି, କିଏ ବସ୍ ଚଲାଉଛି, କିଏ କାର୍ ଚଲାଉଛି, ଏଇ ଟାଇପ୍ର। ଗାଡ଼ିଟା ହେଉଛି ଆମ ପାଇଁ ଯେମିତି ମନ୍ଦିର। କିଏ କ'ଣ ଭାବୁଛି ସେଇଟା ମୁଁ କହିପାରିବିନି, କିନ୍ତୁ ଆମେ ଗାଡ଼ିରେ ଗାଡ଼ି ଷ୍ଟେରିଂ ଧରିଲେ ଆମେ ପେଟ ପୋଷୁଛୁ, ଯେହେତୁ ସିଏ ଆମର ଭଗବାନ। ଭାଇମାନେ, କ'ଣ ଭୁଲ କହିଲି? ଷ୍ଟେରିଂ ଆମେ ଧରୁଛେ ମାନେ, ଗାଡ଼ି ଚଲାଉଛେ ମାନେ, ଆମର ଗାଡ଼ି ହେଉଛି ଭଗବାନ, ଆଉ କେହି ନାହିଁ ତା ଉପରେ। ଆମେ ଘରୁ ଯେତେବେଳେ ବାହାରୁଛେ, ମିଲିଟାରୀ ଲୋକ ଯେମିତି ବର୍ଡ଼ର ଉପରେ ଜଗୁଅନ୍ତି ଗନ୍ ଧରି, ଆମେ ସେଇ ଟାଇପ୍ର। ଆମେ କେତେବେଳେ ମରିବା ବି ଠିକ୍ ନାହିଁ। କେତେବେଳେ ରୋଡ଼ ଉପରେ ମରିବା, କେତେବେଳେ ଗାଡ଼ି ଚକା ଆମ ଉପରେ କି ଆମ ଗାଡ଼ି ଚକା ଆଉ କାହା ଉପରେ। ସବୁବେଳେ ପାଞ୍ଚ ଆଙ୍ଗୁଠି ସମାନ ନଥାଏ ଭାଇମାନେ। ଆଉ ମୁଁ ଯେଉଁଟା କହୁଛି ଖରାପ କହୁନି କି ଏତେଟା କାହା ପାଇଁ ଖରାପ ବି କହୁନି। ମୋ କହିବା କଥା ଏତିକି, ଡ୍ରାଇଭର ଭାଇମାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଆପଣମାନଙ୍କ ପାଇଁ ସବୁକିଛି କରୁଛନ୍ତି। ଆପଣଙ୍କ ପାଇଁ ଚାଉଳ ଆଣୁଛନ୍ତି, ଡାଲି ଆଣୁଛନ୍ତି, କ୍ଷୀର ଆଣୁଛନ୍ତି, ସବୁ ଆଣୁଛନ୍ତି। ଏମିତିକି ଆପଣଙ୍କ ପେଟକୁ ଦାନା ଦେଉଛନ୍ତି ଡ୍ରାଇଭର ଭାଇମାନେ। ଆଉ ଆପଣ ଯଦି ଡ୍ରାଇଭରଙ୍କୁ ସମ୍ମାନ ନ ଦେବେ। ଅବିକା ମୁଁ ଅବିକା ବର୍ତ୍ତମାନ ଆମ୍ବୁଲାନ୍ସ ଚଲାଉଛି। ମୁଁ ପେସେଣ୍ଟକୁ ନେଇକରି ଘରକୁ ଯାଇକରି ପହଞ୍ଚି, କାହାର ଭଲ ମନ୍ଦ ହେଲା କାହାକୁ ନେଇକରି ଯାଇ ପହଞ୍ଚି, ଯାହାର ଗୋଟେ ବାଟରେ ବି ଆକ୍ସିଡେଣ୍ଟ ହେଇଗଲା, ମୁଁ ତାକୁ ନେଇକରି ଜଲ୍ଦି ପହଞ୍ଚିବି। ମୁଁ ଏତେବେଳେ ଯାଏ ଅବିକା ବର୍ତ୍ତମାନ ଗୋଟେ ପେସେଣ୍ଟକୁ ନେଇକି ଯାଇଥିଲି। ଅବିକା ବର୍ତ୍ତମାନ ଗୋଟେ ପେସେଣ୍ଟକୁ ମୁଁ ନେଇକି ଯାଇଥିଲି। ମୁଁ ଏତେବେଳେ ଯାଇ ଖାଇନି। 12ଟାରେ ମୋତେ ଫୋନ୍ ଆସିଲା। ମୁଁ ଖାଇବା ପାଖରେ ବସିଥିଲି। ଆଜ୍ଞା, ଆଉ ଆପଣ ଟିକେ ଜଲ୍ଦି ଆସିଲେ ଭଲ ହୁଅନ୍ତା, ଆଉ ମୋର ପେସେଣ୍ଟ ଅକ୍ସିଜେନ୍ ଲାଗିବ। ମୁଁ ସେଇଠୁ ଉଠିଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିଛି। କ'ଣ ଆଉ କହିବି? ଡ୍ରାଇଭର ଭାଇ ଆମର ବହୁତ କଷ୍ଟ କରୁଛନ୍ତି, ଯେମିତିକି ସମ୍ମାନ ହିଁ ନାହିଁ। ସମସ୍ତଙ୍କ ପାଇଁ ଆମେ ଅଛୁ, କିନ୍ତୁ ଆମ ପାଇଁ କେହି ନାହାନ୍ତି। ଏମିତି ବି ଗଭର୍ଣ୍ଣମେଣ୍ଟ ବି ନାହିଁ। ଅବିକା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମ ହାତରେ ଖେଳିଲା। ସେଇଠୁ ଆମେ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱରରେ ବି ଅବିକା ଦେଖନ୍ତୁ, ଅଜୁ ହେଇକି ବି ଅପମାନ କଲେ। ଆମରି ଡ୍ରାଇଭର ଭାଇମାନେ ଭିତରେ କିଛିଟା ଅଛନ୍ତି, ସିଏ କୁହନ୍ତି ଯେ ଆମେ ନିଜେ ଗଦି ପାଇବୁ, ହେନ୍ ଟେନ୍ ପାଇବୁ। ଏସବୁ ଭୁଲ ଧାରଣା। ଆରେ, ଯେଉଁ ଲୋକଟା ଆମ ପାଇଁ ଠିକ୍ କରୁଛି, ସେ ଲୋକକୁ ନ ଧରି ଆମେ ପର ଲୋକଙ୍କ କଥାରେ କାହିଁ ଭାସିଯିବା? ସଂସାରକୁ ଆଇଛେ କିଛିଟା ମୁହୂର୍ତ୍ତ ପାଇଁ। ଆମେ ଆସିନେ ଅମର ଲଡ଼ୁ ଖାଇକିରି ଆମେ ବଞ୍ଚିଯିବା? ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ଆରେ, ଆମକୁ କେତେ କିଏ ଠକୁଅନ୍ତି, କେତେ କିଏ ମାରୁଅନ୍ତି। ଆରେ, ଗୋଟାଏ ଗୋଟାଏ ଭାଇ ଅଛନ୍ତି ଆମର ଅଜୁ ଭାଇ, ତାଙ୍କ ଉପରେ ତ ବିଶ୍ୱାସ କରି ଦେଖନ୍ତୁ। ଆରେ, ସେ ଯଦି ଠକିଦେବେ, ଠକି ଦିଅନ୍ତୁ। ସିଏ ଯଦି ଠକିଦେବେ, ଠକି ଦିଅନ୍ତୁ, ସେଥିରେ କ'ଣ ଅଛି? ସେଇ ଗୋଟାଏ ଅଛି ସଂସ୍ଥା ମାଲିକ ଏକ, ସେ ଘରବାଲା ଅଛି, ସେଇ ବୁଝିବ। ହଉ ଭାଇ, ମୁଁ ଏତିକି କହିବି। ଜୟ ଜଗନ୍ନାଥ।